ବସନ୍ତପୁର ନାମରେ ଗୋଟିଏ ସହରରେ ରାଧା ନାମରେ ଜଣେ ଝିଅ ତାଙ୍କର ପରିବାର ସହିତ ରହୁଥିଲା। ତାଙ୍କ ଘରେ ତାର ବାପା ମା ଓ ଭାଇ ଭଉଣୀ ତାଙ୍କର ଘରେ ସବୁ ପର୍ବପର୍ବାଣୀରେ ଧୁମଧାମରେ ପାଳନ କରୁଥିଲେ। ଆଉ ଗାଁରେ ମିଠା ବାଣ୍ଟୁଥିଲେ, ଆଉ ସବୁ ମିଠା ରାଧା ତିଆରି କରୁଥିଲା। ରାଧା ବହୁତ ସ୍ୱାଦିଷ୍ଟ ମିଠା ତିଆରି କରୁଥିଲା। ଆଉ ରାଧା ତିଆରି କରିଥିବା ସବୁ ପ୍ରକାର ମିଠା ଗାଁର ସମସ୍ତ ଲୋକକୁ ଭଲ ଲାଗୁଥିଲା। ଏହିଭଳି ଗୋଟିଏ ଦିନ, ଆରେ ଝିଅ ରାଧା, କାଲି ତୁମେ କେଉଁ ମିଠା ତିଆରି କରିଥିଲ? ସେ ନାଲି ରଙ୍ଗର, ତାହା ଗୋଲାପଜାମ୍ବୁ। ହଁ, ସେଇ ଗୋଲାପଜାମ୍ବୁ, ତାହା ବହୁତ ସ୍ୱାଦିଷ୍ଟ। ମୁଁ ଏହିଭଳି ସ୍ୱାଦିଷ୍ଟ ଗୋଲାପଜାମ୍ବୁ କେବେ ଖାଇନି ଝିଅ। କ'ଣ ସତରେ ଅଜା? ହଁ ସତରେ ରାଧା, ବହୁତ ସ୍ୱାଦିଷ୍ଟ, ମୋତେ ଓ ଆମ ଘରେ ସମସ୍ତଙ୍କୁ ପସନ୍ଦ ଆସିଲା। କିଛି ଦିନରେ ଦୀପାବଳି ଆସୁଛି। କିନ୍ତୁ ହଠାତ୍ ରାଧା ମାଆର ଦେହ ଖରାପ ହୋଇଗଲା, ଆଉ ଘରର ସବୁ କାମ ରାଧା ଉପରକୁ ଆସିଗଲା, ଏବଂ ତାର ମାଆର ଦେହ ଘରେ ହିଁ ପରୀକ୍ଷା କରାଗଲା। କିନ୍ତୁ ରାଧା ମାଆର ଦେହ ସୁସ୍ଥ ହେଲା ନାହିଁ। ଏହିଭଳି ଗୋଟିଏ ଦିନ ଡାକ୍ତର ବାବୁ ରାଧା ଘରକୁ ଆସିଲେ। ସାର୍, ଆପଣଙ୍କ ସ୍ତ୍ରୀଙ୍କ ଦେହ ବହୁତ ଖରାପ ହୋଇଯାଇଛି, ମୋ କଥା ମାନନ୍ତୁ, ସହରର ବଡ଼ ଡାକ୍ତରଖାନାକୁ ନେଇକି ଯାଉ, ସେଠାରେ ତାଙ୍କର ଭଲ ଭାବରେ ଚିକିତ୍ସା ହୋଇପାରିବ। ଡାକ୍ତର ବାବୁ, ସହରକୁ ନେବା ପାଇଁ ବହୁତ ଟଙ୍କା ଲାଗିବ। ମୋ କଥା ମୁଁ କହିଲି, କାରଣ ସେଠାରେ ତୁମ ସ୍ତ୍ରୀର ଦେହ ଶୀଘ୍ର ଭଲ ହୋଇଯିବ। ଠିକ୍ ଅଛି ଡାକ୍ତର ବାବୁ, ମୁଁ କିଛି ସୁବିଧା କରୁଛି। ଆଉ ରାଧାର ବାପା ଡାକ୍ତର ବାବୁଙ୍କ କଥାକୁ ନେଇ ଭାବୁଥାଏ। ଏ ନିଅନ୍ତୁ ବାପା ପାଣି, ଆପଣ କ'ଣ ଭାବୁଛନ୍ତି ବାପା? କିଛି ନାହିଁ ଝିଅ, ଡାକ୍ତର ବାବୁ କହିଲେ କି ତୋ ମାଆର ଦେହ ଗୋଟିଏ ଭଲ ଡାକ୍ତରଖାନାରେ ଦେଖାଇବାକୁ ପଡ଼ିବ। କିନ୍ତୁ ବାପା, ମାଆର ଯଦି ବଡ଼ ଡାକ୍ତରଖାନାରେ ଚିକିତ୍ସା କରିବା ତାହେଲେ ବହୁତ ଟଙ୍କା ଲାଗିବ। ହଁ ଝିଅ, ସେହି କଥାକୁ ନେଇ ମୋତେ ଚିନ୍ତା ହେଉଛି, ଏତେ ଗୁଡ଼ାଏ ଟଙ୍କା କେଉଁଠାରୁ ଆଣିବା? ବାପା, ମୁଁ କିଛି କାମ କରି ଟଙ୍କା ରୋଜଗାର କରିବି। ଝିଅ, ମୁଁ ଥାଉ ଥାଉ ତୁ କାମ କରିବୁ? ବାହାରେ କାମ କରିବି ନାହିଁ, ଘରେ କିଛି ତିଆରି କରି ବିକ୍ରି କରିବି। ଝିଅ, ତୋ ସହିତ ମୁଁ ବି କିଛି କାମ କରିବି। ଆପଣଙ୍କୁ ମା ପାଖରେ ରହିବାକୁ ପଡ଼ିବ, ତାଙ୍କୁ ଦେଖାଶୁଣା କରିବା ପାଇଁ। ଏ କାମ ମୁଁ ଓ ଭାଇ କରିବୁ। ଠିକ୍ ଅଛି ଝିଅ। ଆଉ ରାଧାର ବାପା ପାଖରେ ଯେତିକି ଟଙ୍କା ଥିଲା, ସେହି ଟଙ୍କାରେ ସହରକୁ ଯାଇ ଗୋଟିଏ ବଡ଼ ଡାକ୍ତରଖାନାରେ ତାର ମାଆର ଚିକିତ୍ସା କଲେ। ରାଧା ଘରେ ବଡ଼ ହେବା କାରଣରୁ ତାକୁ ସବୁ କରିବାକୁ ପଡ଼ୁଥିଲା। ଘରର କାମ ସହିତ ତାକୁ ଟଙ୍କା ବି ରୋଜଗାର କରିବାର ଥିଲା। ସେହି କାରଣରୁ ସେ ଭାବିବାକୁ ଲାଗିଲା, ତାକୁ ଜଣାପଡ଼ୁନଥିଲା କି କ'ଣ କରାଯିବ। ଏହିଭଳି ଗୋଟିଏ ଦିନ ସେ ରମେଶ ଅଜା ପାଖକୁ ଗଲା। ଅଜା, ମୋ ବାପା ସହରରେ ମାଆର ଚିକିତ୍ସା କରାଉଛନ୍ତି, ଆଉ ତାଙ୍କୁ ବହୁତ ଟଙ୍କା ଦରକାର, ଆପଣଙ୍କ ପାଖରେ କିଛି କାମ ମିଳିବ? ଆରେ ଝିଅ ରାଧା, ତୁମେ ଆଉ କାହାଠାରେ କାମ କରିବା କ'ଣ ଦରକାର? ତୁମର ହାତରେ ତ ଯାଦୁ ଅଛି, ତୁମେ ଗୋଟିଏ କାମ କର, ଗୋଲାପଜାମ୍ବୁ ତିଆରି କରି ବିକ୍ରି କର, ଏହି କାମରେ ମୁଁ ତୁମକୁ ସାହାଯ୍ୟ କରିବି। ସତରେ ଅଜା? ହଁ ଝିଅ, ତୁମେ କାଲି ବହୁତ ସାରା ଗୋଲାପଜାମ୍ବୁ ତିଆରି କରିବ, ଆଉ ଆମେ ଗାଁକୁ ନେଇ ବିକ୍ରି କରିବା। ଅଜା, କ'ଣ ସେମାନେ ମୋ ହାତ ତିଆରି ଗୋଲାପଜାମ୍ବୁ କିଣିବେ? ଆରେ ହଁ, ତୁମ ହାତରେ ଯାଦୁ ଅଛି, ତୁମେ ଯାଅ ଆଉ ସବୁ ସାମାନ ଆଣ, କାଲି ସକାଳେ ଆମେ ଗୋଲାପଜାମ୍ବୁ ବିକ୍ରି କରିବା ପାଇଁ ଯିବା। ଆଉ ସେହିଦିନ ରାଧା ବଜାରକୁ ଯାଇ ସବୁ ଜିନିଷ କିଣିକି ଆଣିଲା ଯାହା ଗୋଲାପଜାମ୍ବୁରେ ଦରକାର। ଆଗ ଦିନ ସକାଳେ ରାଧା ଶୀଘ୍ର ଉଠି ବହୁତ ସାରା ଗୋଲାପଜାମ୍ବୁ ତିଆରି କଲା, ଆଉ ରମେଶ ଅଜା ସହିତ ବିକ୍ରି କରିବା ପାଇଁ ନେଲେ। ଆଉ ତାଙ୍କର ଦୋକାନ ପାଖକୁ ସମସ୍ତ ଲୋକ ଆସିଲେ, ଆଉ ରାଧା ତିଆରି କରିଥିବା ଗୋଲାପଜାମ୍ବୁ ଖାଇଲେ, ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆଉ ଦେଖୁ ଦେଖୁ ରାଧାର ସବୁ ଗୋଲାପଜାମ୍ବୁ ସରିଗଲା। ଏହା ଦେଖି ରାଧା ବହୁତ ଖୁସି ହେଲା, ଆଉ ରମେଶ ଅଜାକୁ କହିଲା, ଅଜା, ମୋର ସବୁ ଗୋଲାପଜାମ୍ବୁ ବିକ୍ରି ହୋଇଗଲା। ମୁଁ କହିଥିଲି ନା, ତୁମର ହାତ ତିଆରି ଗୋଲାପଜାମ୍ବୁ ବହୁତ ସ୍ୱାଦିଷ୍ଟ, କାଲି ଆହୁରି ଅଧିକ ଗୋଲାପଜାମ୍ବୁ ତିଆରି କରିବ ଝିଅ। ଅଜା, ମୁଁ କାଲି ଅଧିକ ଗୋଲାପଜାମ୍ବୁ ତିଆରି କରିବି। ଘରକୁ ଆସି ରାଧା ରୋଜଗାର ହୋଇଥିବା ଟଙ୍କାକୁ ହିସାବ କଲା,
ଆଉ ବହୁତ ଖୁସି ହେଲା ଏବଂ ସେ ତାର ବାପାଙ୍କୁ କଲ୍ କଲା। ବାପା, ମାର ଦେହ କେମିତି ଅଛି? ତୋ ମାର ଦେହ ଏବେ ଟିକେ ଭଲ ଅଛି, ତୁମେ ମାନେ କେମିତି ଅଛ? ଆମେ ସମସ୍ତେ ବହୁତ ଭଲ ଅଛୁ ବାପା। ଆଜି ମୁଁ ଗୋଲାପ ଜାମୁ ବିକ୍ରି କରି ବହୁତ ଟଙ୍କା ରୋଜଗାର କଲି। ଏହା ତ ବହୁତ ଭଲ କଥା ଝିଅ, ଏଇଭଳି ଆଗକୁ ବଢ। ବାପା, ମାର ଦେଖାଶୁଣା କରୁଥିବ, ମୁଁ ରଖୁଛି। ଆଗ ଦିନ ସକାଳେ ବି ରାଧା ଶୀଘ୍ର ଉଠି ଆହୁରି ଅଧିକ ଗୋଲାପ ଜାମୁ ତିଆରି କଲା। ଆଉ ରମେଶ ଅଜା ପାଖକୁ ଗଲା ଏବଂ ଦୁଇ ଜଣ ବିକ୍ରି କରିବା ପାଇଁ ଗାଁକୁ ନେଲେ। ବିକ୍ରି କରିନେବା କିଛି କ୍ଷଣରେ ସବୁ ଗୋଲାପ ଜାମୁ ବିକ୍ରି ହୋଇଗଲା। ଏହା ଦେଖି ରାଧା ଓ ରମେଶ ଅଜା ବହୁତ ଖୁସି ହେଲେ। କେତେ ଟଙ୍କା ରୋଜଗାର ହୋଇଛି ଝିଅ? ଅଜା, 10,000 ଟଙ୍କା ରୋଜଗାର ହୋଇଛି। ବହୁତ ଭଲ, ଆମେ ଆଉ କିଛି ଟଙ୍କା ରୋଜଗାର କରୁ, ତାପରେ ବାପାଙ୍କ ପାଖକୁ ପଠେଇବା। ଏହିଭଳି ରାଧା ପ୍ରତିଦିନ ଗୋଲାପ ଜାମୁ ତିଆରି କରି ବିକ୍ରି କଲା। 10 ଦିନ ବିତିଗଲା ପରେ ରାଧା ରମେଶ ଅଜାକୁ କହିଲା, ଅଜା, ମତେ ଲାଗୁଛି ବହୁତ ଟଙ୍କା ରୋଜଗାର ହୋଇଗଲା, ସବୁ ମିଶାଇ 60,000 ହେବ। ଆଚ୍ଛା, ଆମେ ଏବେ ବ୍ୟାଙ୍କକୁ ଯାଇ ତୁମ ବାପାଙ୍କ ପାଖକୁ ଟଙ୍କା ପଠେଇବା, ଆଉ ତାଙ୍କୁ କଲ୍ କରି କହିଦେବା। ଠିକ୍ ଅଛି ଅଜା। ଆଉ ଦୁଇ ଜଣ ଟଙ୍କା ନେଇ ବ୍ୟାଙ୍କକୁ ଗଲେ। ବ୍ୟାଙ୍କକୁ ଯାଇ ରାଧାର ବାପା ଏକାଉଣ୍ଟରେ ଟଙ୍କା ଜମା କଲେ। ଆଉ ରମେଶ ଅଜା ରାଧାର ବାପାଙ୍କୁ କଲ୍ କଲେ। ହ୍ୟାଲୋ, ଆରେ ପୁଅ, ମୁଁ ରମେଶ କହୁଛି। ଆରେ ତୁମ ଝିଅ ରାଧା 60,000 ଟଙ୍କା ରୋଜଗାର କରିଛି, ସେ ଟଙ୍କା ତୋ ଏକାଉଣ୍ଟରେ ଜମା କରି ଦିଆଯାଇଛି। ଏବେ ତୋ ସ୍ତ୍ରୀର ଭଲସେ ଚିକିତ୍ସା କର, ଆଉ ଶୀଘ୍ର ଘରକୁ ଆସ। ଠିକ୍ ଅଛି, ମୁଁ ଶୀଘ୍ର ଘରକୁ ଆସିବି, ଆପଣ ମୋର ପିଲାମାନଙ୍କର ଦେଖାଶୁଣା କରୁଥିବେ। ତୁ ଚିନ୍ତା କର ନାହିଁ, ମୁଁ ଏଠାରେ ସବୁ ସମ୍ଭାଳି ନେବି। ରାଧା ତାର କାମ କରିବାକୁ ଲାଗିଲା। ଆଉ ଏହିଭଳି କିଛି ଦିନ ବିତିଗଲା। ଆଉ ଗୋଟିଏ ଦିନ ସକାଳେ ରାଧାର ମା ଓ ବାପା ଘରକୁ ଆସିଲେ। ଆଉ ସମସ୍ତେ ବାପା ମାଆଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଆରେ ଝିଅ, ମୋ ପାଇଁ ତତେ ବହୁତ କିଛି କରିବାକୁ ପଡ଼ିଲା, ଆଜିଠାରୁ ତୁମକୁ କାମ କରିବାକୁ ପଡ଼ିବ ନାହିଁ। ନା ମା, ଏବେ ମୋ ବେପାର ଭଲ ଚାଲୁଛି, ଆଉ ମୁଁ ତାହା ଜାରି ରଖିବି। ଏହା ସବୁ ଶୁଣି ରାଧାର ବାପା ବହୁତ ଖୁସି ହୋଇଗଲେ। ଆଉ କହିଲେ, ଆଜି ମୋତେ ବହୁତ ଖୁସି ଲାଗୁଛି, ଆଜିଠାରୁ ଗୋଲାପ ଜାମୁ ମୁଁ ବିକ୍ରି କରିବା ପାଇଁ ଯିବି। ରାଧା ଓ ତାର ବାପା ଗୋଲାପ ଜାମୁ ବିକ୍ରି କରିବା ପାଇଁ ନେଲେ ଏବଂ ସେମାନେ ଏହିଭଳି ଖୁସିରେ ରହିଲେ।